ଦେଖନ୍ତୁ, ଆମେ ବାସ୍ତବରେ ରାମାୟଣ ହେଉଛି ଏକ କରଣୀୟ ଗ୍ରନ୍ଥ ଏବଂ ସମ୍ପୂର୍ଣ୍ଣ ଜୀବନର ଗ୍ରନ୍ଥ ବେଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଥିରେ ଯେଉଁ ବିଷୟ ପ୍ରସ୍ତୁତ କରାଯାଇଛି, ସେଥିରେ ଯାହା ବର୍ଣ୍ଣନା କରାଯାଇଛି, ତାହା ଅପିତୁ ବ୍ୟକ୍ତି ପାଇଁ ନୁହଁ, ସମାଜ ପାଇଁ ମଧ୍ୟ ଅତ୍ୟନ୍ତ ଗ୍ରହଣୀୟ ଏବଂ ସମାଜ ପାଇଁ ବଡ଼ ଆବଶ୍ୟକ। କାରଣ ଆପଣ ଦେଖନ୍ତୁ, ଭଗବାନ ରାମ ଯେତେବେଳେ ଯୁଦ୍ଧ କରୁଥିଲେ, ପ୍ରଥମେ ତ ମୁଁ କହିବି, ଯେତେବେଳେ ବିଶ୍ୱାମିତ୍ର ଯଜ୍ଞ ରକ୍ଷା କରିବା ପାଇଁ ଭଗବାନ ରାମ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକରି ଗଲେ ଏବଂ ଯଜ୍ଞ ରକ୍ଷା କରିସାରିଲା ପରେ ତାଡ଼କା ଇତ୍ୟାଦିଙ୍କୁ ବଧ କରିସାରିଲା ପରେ ବିଶ୍ୱାମିତ୍ର ବଳା ଏବଂ ଅତିବଳା ନାମକ ବିଦ୍ୟା ମାଧ୍ୟମରେ ସମସ୍ତ ପ୍ରକାରର ଦିବ୍ୟାସ୍ତ୍ରମାନ ପ୍ରଦାନ କରିଥିଲେ। ଅର୍ଥାତ୍ କେବଳ ଆଗ୍ନେୟାସ୍ତ୍ର ନୁହଁ, ଆଗ୍ନେୟାସ୍ତ୍ର ଜଳକୁ ସୁଖେଇ ଦେଲା ଭଳି ମଧ୍ୟ ଅସ୍ତ୍ର ଭଗବାନ ରାମଙ୍କ ପାଖରେ ଥିଲା। ଯେଉଁଠି ସେତୁବନ୍ଧ ଯେତେବେଳେ ପ୍ରତିଷ୍ଠା ହେଲା, ତା ପୂର୍ବରୁ ବରୁଣଙ୍କ ସାଙ୍ଗରେ ତାଙ୍କର ସେଇ କଥା ହେଇଥିଲା ଯେ ତୁମେ ଯଦି ମୋତେ ରାସ୍ତା ନ ଦେବ ତାହେଲେ ମୁଁ ଜଳ ସୁଖେଇଦେବି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ବ୍ୟବସ୍ଥା ହେଉଛି ରାମାୟଣ। ସେଥିପାଇଁ ବୋଧହୁଏ କୁହାଯାଇଛି, ବାଲ୍ମୀକି କହିଛନ୍ତି, ଯାବତ ସ୍ଥାସ୍ୟନ୍ତି ଗିରୟଃ ସରିତଶ୍ଚ ମହି ତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେଉଁ ପର୍ଯ୍ୟନ୍ତ ସମୁଦ୍ର ରହିବ, ପର୍ବତ ରହିବ, ସେଇ ପର୍ଯ୍ୟନ୍ତ ରାମାୟଣ ରହିବ, ସେ ପର୍ଯ୍ୟନ୍ତ ରାମ ରହିବେ। ସେଥିପାଇଁ ଆମେ କହୁ, ରାଷ୍ଟ୍ର ଏବଂ ରାମ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା, ହନୁମାନଜୀ ଯାଇଥିଲେ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବା ପାଇଁ, ଖାଲି ବିଶଲ୍ୟକରଣୀ ଆଣିନଥିଲେ, ଯଦି ଆୟୁର୍ବେଦ ଔଷଧର କଥା ବି କହିବା ତାହେଲେ ରାମାୟଣ ମଧ୍ୟ ଅନୁକରଣୀୟ। କ'ଣ ଆଣିଥିଲେ? ବିଶଲ୍ୟକରଣୀ ଆଣିଥିଲେ, ସନ୍ଧାନକରଣୀ ଆଣିଥିଲେ, ସବର୍ଣ୍ଣକରଣୀ ଆଣିଥିଲେ, ମୃତ ସଞ୍ଜୀବନୀ ଆଣିଥିଲେ। କ'ଣ ବିଶଲ୍ୟକରଣୀ ନା? ଯଦି ମୂର୍ଚ୍ଛା ହେଇଯାଇଥିବେ ଲକ୍ଷ୍ମଣ, ତାହେଲେ ତାଙ୍କୁ ପୁଣି ଆଉ ଥରେ ଚେତନ କରାଇପାରିବେ। ଆଣିଥିଲେ ସନ୍ଧାନକରଣୀ, ଯଦି ଭିତରୁ କିଛି ହାଡ଼ ଭାଙ୍ଗି ଯାଇଥିବ, ଜଏଣ୍ଟ ଖସି ଯାଇଥିବ, ତାହେଲେ ତାକୁ ମଧ୍ୟ ଯୋଡ଼ା ଯାଇପାରିବ। ସବର୍ଣ୍ଣୀକରଣ, ଯଦି ଆଘାତ ପ୍ରାପ୍ତ ହେଇକରି କିଛି ବିବର୍ଣ୍ଣ ହେଇଯାଇଥିବେ, ତାହେଲେ ତାକୁ ମଧ୍ୟ ଆପଣ କହିପାରିବେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇପାରିବ। ଏବଂ ମୃତ ସଞ୍ଜୀବନୀ, ଯଦି ଜଣେ ମରି ବି ଯାଇଛି ତାହେଲେ ମଧ୍ୟ ତାକୁ ବଞ୍ଚାଇ ହେବ। ଅର୍ଥାତ୍ ସମ୍ପୂର୍ଣ୍ଣ ରାମାୟଣ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ, ଏ କଥା ହିଁ ସମ୍ପୂର୍ଣ୍ଣ ରାମାୟଣ ପ୍ରମାଣିତ କରୁଛି। ଯେଉଁ କଥାକୁ ଭାରତରତ୍ନ ଡକ୍ଟର APJ ଅବଦୁଲ କଲାମ ଆମ ପାଇଁ ଏ ପ୍ରେରଣା କହିଥିଲେ। जदि आपंक आम भिड्टे भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।